आप मुझे जंजीरों में जकड़ सकते हैं, यातना दे सकते हैं, इस शरीर को नष्ट कर सकते हैं, लेकिन आप कभी मेरे विचारों को कैद नहीं कर सकते। ବନ୍ଧୁଗଣ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଖେଡ଼ା ଆନ୍ଦୋଳନ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ତେବେ ଏହି ଭିଡ଼ିଓରେ ଖେଡ଼ା ଆନ୍ଦୋଳନ କ'ଣ ଥିଲା ଭଲ ଭାବେ ବୁଝିବା ପାଇଁ ଟିକେ ଡିପ୍ଲି କଭର୍ କରିବା। ଆପଣମାନଙ୍କୁ ଅନୁରୋଧ ଯେ ବୋର୍ଡ଼ କିମ୍ବା ସ୍କୁଲ ଏକ୍ଜାମ୍ସ ଗୁଡ଼ାକରେ ଆପଣଙ୍କର ପାଠ୍ୟପୁସ୍ତକରେ ଯେତିକି ପଏଣ୍ଟସ୍ ଲେଖା ଅଛି, କେବଳ ସେତିକି ହିଁ ଭଲ ଭାବରେ ବର୍ଣ୍ଣନା କରି ଲେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଖେଡ଼ା ଆନ୍ଦୋଳନକୁ ଡିସ୍କସ୍ କରିବା ପୂର୍ବରୁ ଖେଡ଼ା ବିଷୟରେ କିଛି ତଥ୍ୟ ଉପସ୍ଥାପନ କରିବା। ଖେଡ଼ା ଗୋଟେ ଜିଲ୍ଲାର ନାଁ, ଯାହାକି ଗୁଜୁରାଟର ଅହମ୍ମଦାବାଦ ନିକଟରେ ଅଛି। ଅହମ୍ମଦାବାଦ ଯିଏକି ସେ ଟାଇମ୍ରେ ବମ୍ବେ ପ୍ରେସିଡେନ୍ସି ଅନ୍ତର୍ଗତ ଆସୁଥିଲା। ଖେଡ଼ା ଜିଲ୍ଲାରେ ଥିବା ଚାଷୀମାନେ ମେନଲି ପାଟିଦାର କମ୍ୟୁନିଟିକୁ ବିଲଙ୍ଗ କରୁଥିଲେ, ଯେଉଁମାନେ କି ଚାଷ କାମକୁ ପେଶା ଭାବରେ ଗ୍ରହଣ କରି ନିଜ ନିଜ ଜୀବନ ଅତିବାହିତ କରୁଥିଲେ। ଏବଂ ଏପଟେ ଖେଡ଼ାର ଭୂମି ମଧ୍ୟ ଟବାକୋ ଏବଂ କଟନ ଚାଷ ପାଇଁ ପରଫେକ୍ଟ ଥିଲା। କିନ୍ତୁ ସମୟର ଅନ୍ତରାଳରେ ମରୁଡ଼ି ଆଦି ପାଇଁ ସେଠାରେ ଆଉ ପୂର୍ବ ପରି ଚାଷ ହୋଇପାରିଲାନି। 1918 ମସିହାର ଦୁର୍ଭିକ୍ଷ ଯୋଗୁଁ ଖେଡ଼ା ଜିଲ୍ଲାର ଫସଲ ଉତ୍ପାଦନ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଲା। ଏମିତି ବି ସମୟ ଆସିଲା ଯେ ଚାଷୀମାନେ ଖାଇବାକୁ ନ ପାଇ ଭୋକରେ ମୃତ୍ୟୁବରଣ କରୁଥିଲେ। କିଛି ଚାଷୀ ଏହି ଜିଲ୍ଲା ଛାଡ଼ି ଅନ୍ୟତ୍ର କୁଲି ମଜଦୁରୀ ପାଇଁ ବାହାରିଗଲେ ଏବଂ ଏଥିସହ ସେଠାରେ ସେହି ବର୍ଷ ପ୍ଲେଗ୍ ମଧ୍ୟ ବ୍ୟାପିଥାଏ, ଯାହାଫଳରେ ସେହି ଜିଲ୍ଲାରେ ହିଁ ପ୍ଲେଗ୍ ଯୋଗୁଁ 17,000 ଲୋକଙ୍କର ମୃତ୍ୟୁ ହୋଇସାରିଥିଲା। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଖେଡ଼ା ଜିଲ୍ଲାର ଚାଷୀମାନେ କେଉଁ ପରିସ୍ଥିତି ଦେଇ ଗତି କରୁଥିଲେ। କିନ୍ତୁ ବ୍ରିଟିଶ ସରକାରଙ୍କ ଆସେସମେଣ୍ଟ ଅନୁସାରେ ଖେଡ଼ାରେ ଫସଲ ପୂର୍ବ ବର୍ଷ ଅନୁସାରେ ବହୁତ ଭଲ ହୋଇଥିଲା, ଯାହାକି ବାସ୍ତବତା ଠାରୁ ଠିକ୍ ଓଲଟା ଥିଲା। ଏବଂ ଯେହେତୁ ଏମାନଙ୍କର ଆସେସମେଣ୍ଟ ଅନୁସାରେ ଭଲ ଫସଲ ହୋଇଥିଲା, ତେଣୁ ବ୍ରିଟିଶର୍ସ ମାନେ ଟ୍ୟାକ୍ସକୁ 23% ବଢ଼ାଇ ଦେଲେ। ଫଳରେ ଚାଷୀମାନଙ୍କର ବୋଝ ଉପରେ ନଳିତା ବିଡ଼ା କଣ୍ଡିସନ୍ ପଳେଇ ଆସିଲା। ଲୋକାଲ ଲିଡର୍ସ ମାନେ ଏହାକୁ ବିରୋଧ କଲେ ଏବଂ କହିଲେ ଯେ स्वर्णदाता, हम आपके पास पैलगी करने आए हैं कि आप इस साल का पूरा लगान माफ कर दें, माई बाप। ବ୍ରିଟିଶ ଅଧିକାରୀ ସେମାନଙ୍କର ଗୋଟେ ଶୁଣିଲେନି। ସେଥିପାଇଁ ସେମାନେ ତାଙ୍କର ଦାବି ନେଇ ଗୁଜୁରାଟ ସଭା ନିକଟରେ ପହଞ୍ଚିଲେ। ସେ ଟାଇମ୍ରେ ଗୁଜୁରାଟ ସଭାର ଜେନେରାଲ ସେକ୍ରେଟାରୀ ଭାବେ ବଲ୍ଲଭ ଭାଇ ପଟେଲ ଥାନ୍ତି। ସେ ଗାନ୍ଧିଜୀଙ୍କୁ ଏସବୁ ବିସ୍ତୃତ ଭାବେ ଜଣାଇଲେ। କିନ୍ତୁ ସେ ଟାଇମ୍ରେ ଗାନ୍ଧିଜୀ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ବ୍ୟସ୍ତ ଥାନ୍ତି। ସେ କିପରି ବା ହଠାତ୍ ଖେଡ଼ା ଆସିକି ଚାଷୀମାନଙ୍କର ସମସ୍ୟାର ସମାଧାନ କରନ୍ତେ? ତେଣୁ ସେ ବଲ୍ଲଭ ଭାଇଙ୍କୁ ଜଣାଇଲେ ଯେ ମୁଁ ସେଠାକୁ ଯିବା ପୂର୍ବରୁ ଖେଡ଼ାର ଗାଁ ଗୁଡ଼ିକର ସର୍ଭେ ତଥା ସମସ୍ୟାକୁ ଲିଷ୍ଟ କରି ନୂତନ ଟ୍ୟାକ୍ସକୁ ସସ୍ପେଣ୍ଡ କରିବା ପାଇଁ କୋର୍ଟରେ ପେଟିସନ୍ ଦାୟର କରନ୍ତୁ। ସର୍ଦ୍ଦାର ପଟେଲ ତାଙ୍କର ସାଥୀମାନଙ୍କ ସହ ସର୍ଭେ କରି ଦର୍ଶାଇଲେ ଯେ ମରୁଡ଼ି ଯୋଗୁଁ ଖେଡ଼ା ଜିଲ୍ଲାରେ ଯେତିକି ଶସ୍ୟ ଉତ୍ପାଦନ ହେବା କଥା, ସେତିକି ନ ହୋଇ ଏକ ଚତୁର୍ଥାଂଶରୁ ମଧ୍ୟ କମ୍ ହୋଇଛି। ଏବଂ ସେ ସମୟରେ ତତ୍କାଳୀନ ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହୋଇଥିଲେ ଚାଷୀମାନଙ୍କର ରାଜସ୍ୱ ଦେୟର ପରିମାଣ ମଧ୍ୟ କୋହଳ କରାଯିବାର ବ୍ୟବସ୍ଥାକୁ ମଧ୍ୟ ଦର୍ଶାଇଲେ। କିନ୍ତୁ ବ୍ରିଟିଶ ଅଦାଲତ ନିଜର ଆସେସମେଣ୍ଟକୁ ଦେଖାଇ ଏହି ଆସେସମେଣ୍ଟକୁ ମିଥ୍ୟା ବୋଲି ଦର୍ଶାଇ ପେଟିସନକୁ ଖାରଜ କରିଦେଲେ। ତେବେ ସେ ସମୟ ବେଳକୁ ଗାନ୍ଧିଜୀ ଖେଡ଼ା ପହଞ୍ଚି ସାରିଥିଲେ। वैष्णव जन तो तेने कहिए, पीड़ पराई जाने रे। ଏବଂ ଚାଷୀମାନଙ୍କୁ ସମ୍ବୋଧନ କରି ଜଣାଇଲେ ଯେ ଆମେ ଯେତିକି ପ୍ରଚେଷ୍ଟା କରିବା କଥା ସେତିକି କରିସାରିଛୁ, କିନ୍ତୁ ବ୍ରିଟିଶ ସରକାର ଆମର କିଛି ମଧ୍ୟ ଶୁଣୁନାହାନ୍ତି। ତେଣୁ ଆମକୁ ଫାଇନାଲି ସତ୍ୟାଗ୍ରହ କରିବାକୁ ପଡ଼ିବ। ସତ୍ୟାଗ୍ରହ ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ହେବ। ଚାଷୀମାନେ ଗାନ୍ଧିଜୀଙ୍କ କଥାରେ ରାଜି ହୋଇ ଅହିଂସା ଉପାୟରେ ସତ୍ୟାଗ୍ରହ କଲେ। ଏହା ଦେଖି ଇଂରେଜମାନେ ସେମାନଙ୍କର ଚାଷ ଜମି ଆଦିକୁ ଜବତ କରିବା ସହ କିଛି ଚାଷୀଙ୍କୁ ହାଜତରେ ମଧ୍ୟ ପୁରାଇଲେ। କିନ୍ତୁ ଗାନ୍ଧିଜୀଙ୍କର ନିର୍ଦ୍ଦେଶ ଥିଲା ଯେ ଇଂରେଜମାନେ ଯେତେ ବି ଜୁଲମ କରନ୍ତୁ ନା କାହିଁକି, ତୁମେମାନେ କେହି ବି ସତ୍ୟାଗ୍ରହରୁ ହଟିବ ନାହିଁ। ଚାଷୀମାନେ ତଦନୁରୂପ କଲେ ଏବଂ ଫାଇନାଲି ବ୍ରିଟିଶ ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲେ ଏବଂ ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେବା ସହ ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କଲେ ଏବଂ କେବଳ ସମର୍ଥ ଥିବା ଚାଷୀମାନଙ୍କଠାରୁ ରାଜସ୍ୱ ଆଦାୟ କଲେ ଏବଂ ଅନ୍ୟମାନଙ୍କୁ 1918 ଏବଂ 1919 ମସିହାର ରାଜସ୍ୱ ଆଦାୟରୁ ବାଦ କଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଏବଂ ଗାନ୍ଧିଜୀଙ୍କଠାରୁ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ପାଲଟିଲେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖିବେ ଏବଂ ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ନେକ୍ସଟ ଭିଡ଼ିଓରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବିଷୟରେ ଡିଟେଲରେ ଡିସ୍କସ୍ କରିବା। Thank you.